ମୁଁ ଆସି ଜଳେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛି। ପାର୍କିଂ ଦେଖିବା। ପାର୍କିଂ ଏଇଠି ସ୍ପେସ୍ ଅଛି, ରାସ୍ତା ସାଇଡ଼୍ରେ ସ୍ପେସିଫିକ୍ ନାହିଁ, କାର୍ ବି ରହିବ। ଏଠି ସ୍ପେସ୍ ଅଛି ବହୁତ, ସେକରେ ବି ଗଛମୂଳ ସ୍ପେସ୍ ଅଛି। ତୁମ ବାଇକ୍ଟା ଏଇଠି ଅଛି, ଚାଲନ୍ତୁ ଯିବା ବାବା ଜଳେଶ୍ୱରଙ୍କର ଦର୍ଶନ କରିବା। ଏମିତି ଅଛି, ଆଦିୟୋଗୀ ଷ୍ଟାଇଲ୍ରେ ହେଇଛି ମନ୍ଦିରଟି। ଦେଖନ୍ତୁ ମନ୍ଦିରର ମେନ୍ ଗେଟ୍ଟି। ସାଇଡ଼ରେ ଏଇଠି ଏମିତି କିଛି ବର ଗଛ ଅଛି, ଏମିତି ଅଛି, ଏଠି ବି କିଛି ଗଛ ଲାଗିଛି। ଗେଟ୍ଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଦିୟୋଗୀ ଷ୍ଟାଇଲ୍ରେ ହେଇଛି। ପଶୁ ଠିକ୍ ଡାହାଣ ସାଇଡ଼୍ରେ ଏଠି ଦେଖିବା। ଦେଖନ୍ତୁ କଇଁ ଫୁଲ ହେଇଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସୁନ୍ଦର ଦେଖନ୍ତୁ। ଏଠି ଭଲ ବାବା ଆଉ ମାତା ପାର୍ବତୀଙ୍କର ଅଛି। ବଡ଼ ଉତ୍ସବ ଅଛି। ଏଠି ଏମିତି ଅଛି, ଟିକା ଦି ସିଂହ ଆଁ କରି ଅନେଇଛନ୍ତି ପୁରା। ଗୋଟେ ସିଂହ ଅଛି, ଏଠା ବୁଲିବା। ସାଇଡ଼ରେ କିଛି ଛୋଟ ଛୋଟ ମନ୍ଦିର ଦେଖନ୍ତୁ, ବିରାଟ ବଡ଼ ମନ୍ଦିରଟେ। କିଛି କିଛି ମନ୍ଦିର ଅଛି, ବନ୍ଦ ଅଛି ଏବେ। 1 2 3 4 5 6 7 8 9 10 10ଟି ମନ୍ଦିର ଅଛି। ଏଠି ହରିପୁର ଗ୍ରାମ ଦେବୀ, ତା ପାଖରେ ଲମ୍ବି ପାଣି ଗ୍ରାମ ଦେବୀ ଅଛନ୍ତି। ତାଙ୍କ ପାଖରେ ମା ଗାଧାମୀ ଧରୁଆ ବୁଢ଼ା ତାଙ୍କ ଅଛନ୍ତି। ତାଙ୍କ ପାଖରେ ଏଠି ବଡ଼ା ପଛପର ଗ୍ରାମ ଦେବତୀ ମା ବସାଣୀ ଅଛନ୍ତି। ଏଠି କୋନାବିର ଗ୍ରାମ ଦେବୀ ଦେବାଦେବୀ ଅଛନ୍ତି। ଏଠି ରଘୁପଲ୍ଲୀ ଗ୍ରାମ ଦେବୀ ଅଛନ୍ତି, ମା ଲଙ୍କେଶ୍ୱରୀ। ଏ ପାଖରେ ଠିକ୍ ସନ୍ଦିପାହାଲି ଗ୍ରାମ ଦେବୀ ମା ପ୍ରଦେଶନ ଅଛନ୍ତି। ବାଲି ମାଟି ଗ୍ରାମ ଦେବୀ ଏବଂ ବୁଢ଼ା ରାଜ ଅଛି। ଏଠି ପାଖରେ କୋଟାମେଳା ଗ୍ରାମ ଦେବୀ ମା ସମଲେଶ୍ୱରୀ। ତାଙ୍କ ପାଖରେ ଦରଙ୍ଗା ଗ୍ରାମ ଦେବାଦେବୀ ମା ଇନ୍ଦ୍ରାଣୀ ଅଛନ୍ତି। ମନ୍ଦିରଟି ଏମିତି ଅଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି।
जलेश्वर मंदिर बुला सारी देखते मंदिर बहुत सुंदर मंदिर अटे गेट आदियोगी स्टाइल अच्छी गेट में पछपटे ही अच्छी गाड़ी बहुत सुंदर गाटे जब नुआपड़ा आस निहाती ए जगह को आप लिस्ट में सामिल करूँ आज ये रखा पुणी देखा आउटे कौन प्लेस टिल देन थैंक यू बाय बाय।